ଦର୍ଶକବନ୍ଧୁ ନମସ୍କାର। ଓଡ଼ିଶାର ଯୁବକ ଆଜି ଚାକିରି ଖୋଜି ନାହିଁ, ସେ ନିଜ ଅସ୍ତିତ୍ୱ ବଞ୍ଚେଇବାକୁ ଲଢୁଛି। 12 ଘଣ୍ଟା କାମ ପରେ ମାସକୁ 8,000 ଟଙ୍କା। ଏହା ଚାକିରି ନା ଗରିବ ଜୀବନ ସହ ଖେଳ? ସରକାର ନିୟମ କରିଥିଲା ଦିନକୁ 8,000 ଟଙ୍କାରୁ ଅଧିକ ମଜୁରୀ ମିଳିବା ଦରକାର, କିନ୍ତୁ ସେହି ଟଙ୍କା କାଗଜରେ ରହିଗଲା। ଅସଲ ଜୀବନରେ ଯୁବକଙ୍କ ହାତକୁ ଆସୁଛି ଅଳ୍ପ କିଛି ଖୁଚୁରା ଟଙ୍କା। ବାକି ଟଙ୍କା କେଉଁଠୁ ଯାଉଛି? କିଏ ଖାଉଛି ସେଇ ଅଧିକାରର ଟଙ୍କା? କିଏ ବିକ୍ରି କରୁଛି? ଯୁବମାନଙ୍କ ଭବିଷ୍ୟତ। କଣ୍ଟ୍ରାକ୍ଟର ଆଉ ଟେଣ୍ଡର ମାନେ କହୁଛନ୍ତି ଇଚ୍ଛା ହେଲେ କାମ କର, ନହେଲେ ପଳା। କାରଣ ସେମାନେ ଜାଣିଛନ୍ତି ବେରୋଜଗାରୀ ଏତେ ବଢିଗଲା ଯେ ଗରିବ ପିଲା ଅପମାନ ଖାଇ ମଧ୍ୟ ଚୁପ୍ ରହିବେ। ଆଜି ଲେବର କମିଶନକୁ ଯାଅ, ଥାନାକୁ ଯାଅ, ଅଭିଯୋଗ କର, କିନ୍ତୁ ଟଙ୍କାର ଶବ୍ଦ ଆଉ ସତ୍ୟର ଆହ୍ୱାନକୁ ଦବାଇ ଦିଆଯାଉଛି। ସାଧାରଣ ଗରିବ ଯୁବକର କଥା ଶୁଣା ଯାଉନାହିଁ, କାରଣ ସିଷ୍ଟମ ଆଜି ଟଙ୍କା ବାଲାଙ୍କ ପକ୍ଷରେ ଦଣ୍ଡାୟମାନ। ସରକାରୀ ଅଫିସ ଠାରୁ ନେଇ ବଡ ବଡ ସଂସ୍ଥା ପର୍ଯ୍ୟନ୍ତ ସବୁଠି ପ୍ରାଇଭେଟ ଭେଣ୍ଡର ରାଜ ଚାଲିଛି। ଧୀରେ ଧୀରେ ସବୁ ସରକାରୀ ସଂସ୍ଥା ପ୍ରାଇଭେଟ ହାତକୁ ଯାଉଛି। କାହିଁକି? କାରଣ ଯେତେ କମ ଦରମା ଦେବେ ସେତେ ଅଧିକ ସରକାରଙ୍କର ଲାଭ ହବ। ଓଡ଼ିଶାର ଟଙ୍କାରେ କମ୍ପାନୀ ଚାଲୁଛି ଆଜ୍ଞା। କମ୍ପାନୀ ଚାଲୁଛି। ଆମେ ଖଟି ମରିଗଲୁ। ବାହାର ରାଜ୍ୟରୁ ଲୋକକୁ ଆଣି କାମ ଦିଆଯାଉଛି। କେହି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛି, କେହି ଡେଲି ଗରିବ ହୋଇ ରାତିରେ ବର୍ଷାରେ ଖାଦ୍ୟ ପହଞ୍ଚାଉଛନ୍ତି, କେହି ନିରାଶରେ ଭାଙ୍ଗି ପଡୁଛନ୍ତି। ଏପଟେ ଯଦି ଯୁବକ